ପୁଣି ବିବାଦରେ ମନ୍ତ୍ରୀ ତୁଷାରକାନ୍ତି ବେହେରା। କେମିତି ହଟିଲା ମନ୍ତ୍ରୀଙ୍କ ନାଁ? ପୋଲିସର ଭୂମିକା ନେଇ ଉଠିଲା ପ୍ରଶ୍ନ। ଚାକିରି ପାଇ କାକଟପୁର ମଙ୍ଗଳା କଲେଜ ଅଧ୍ୟକ୍ଷ କାଳିଚରଣ ପଟ୍ଟନାୟକଙ୍କ ଉପରେ ଚାପ ଓ ଧମକ ପ୍ରସଙ୍ଗ। ଏବେ ପୋଲିସର ଭୂମିକା ଉପରେ ଉଠିଲା ପ୍ରଶ୍ନ। ସ୍ୱାଧୀନଙ୍କ ନାଁରେ ଲାଗିଛି କୋହଳ ଦଫା। ସେହିପରି ମନ୍ତ୍ରୀ ତୁଷାରକାନ୍ତିଙ୍କ ନାଁ ହିଁ ଉଠାଇ ଦିଆଯାଇଛି, ଯାହାକୁ ନେଇ ଅଡୁଆରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ। ସାଧାରଣ ନିର୍ବାଚନ ମଣ୍ଡଳୀରେ ଜଣେ ଲୋକ କିଏ କହୁ ଯେ ଆମେ ସ୍ୱାଧୀନ ନାୟକ ଉପରେ ସନ୍ତୁଷ୍ଟ, ମୁଁ ତାକୁ ମାନିବି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସ୍ୱାଧୀନ ନାୟକ ଆଉ ତୁଷାରକାନ୍ତି ବେହେରାର ଗିରଫ ଦାବି କରୁଛି। ଏ ସଂକ୍ରାନ୍ତରେ କାକଟପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ଏ ମାମଲାର ସଠିକ୍ ତଦନ୍ତ କରାଯାଇ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ନ କରାଗଲେ କାକଟପୁର ସ୍ଥାନୀୟ କଂଗ୍ରେସ ସେମାନେ ଯାହା ମୋତେ ଏବେ କହିଲେ ନିଷ୍ପତ୍ତି କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇବେ। ଇନଷ୍ଟିଚ୍ୟୁଟର ମୁଖ୍ୟ ଲୋକ ଯେତେବେଳେ ଏହି ପ୍ରକାର କହୁଛନ୍ତି, ଜଣେ ଶିକ୍ଷା ଅନୁଷ୍ଠାନକୁ କେବଳ ଧ୍ୱଂସ ବିଧ୍ୱଂସ୍ତ କରିବା ପାଇଁ ଯେଉଁ ପ୍ରକାର କରାହେଇଛି, ଏଥିରେ ଆମେ ସମସ୍ତେ ମର୍ମାହତ। ଏଟା ଗୋଟେ ଦୁଃଖଦାୟକ ଘଟଣା, ଏ ଘଟଣା ବିଲକୁଲ ଆଦୌ ମାନେ ଘଟିବା ଅନୁଚିତ। ସେପଟେ ଏହି ପ୍ରସଙ୍ଗରେ ମନ୍ତ୍ରୀ ତୁଷାରକାନ୍ତିଙ୍କ ବହିଷ୍କାର ଦାବି କରିଛି କଂଗ୍ରେସ। ସେହିପରି ମୁଖ୍ୟ ଅଭିଯୁକ୍ତ ସ୍ୱାଧୀନ ନାୟକଙ୍କୁ ଗିରଫ କରିବାକୁ ଦାବି ଉଠାଇଛି ଦଳ। ଅଭିଯୋଗ ଅନୁସାରେ ସ୍ୱାଧୀନ ନାୟକଙ୍କ ନାଁରେ ପୂର୍ବରୁ ବି ଅନେକ ମାମଲା ରହିଛି। ପଞ୍ଚାୟତ ନିର୍ବାଚନରେ ବିଡିଓଙ୍କୁ ଧମକ ଦେବା ଓ ପୋଲିସ ଉପରେ ଚାପ ପ୍ରୟୋଗ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ମନ୍ତ୍ରୀ ତୁଷାରକାନ୍ତି ତଥା ସ୍ଥାନୀୟ ବିଧାୟକ ଏହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହି ଘଟଣାକୁ କଂଗ୍ରେସ ଦଳ ନିନ୍ଦା କରିବା ସହିତ ବର୍ତ୍ତମାନର ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀଙ୍କ ପୁଅ ସ୍ୱାଧୀନ ନାୟକଙ୍କୁ ଗିରଫ ଦାବି କରିବା ସହିତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସ୍ଥାନୀୟ ବିଧାୟକ ବର୍ତ୍ତମାନର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତିଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ନ୍ୟାୟ ମାଗୁଛି ଶିକ୍ଷକ, ପୋଲିସରେ ଏତରା ଦେଇ ବିଶ୍ୱାସ ଆସୁନି। କାରଣ ସ୍ପଷ୍ଟ, ଏହା ପଛରେ ବିଜେଡି ନେତାଙ୍କ ପାୱାର ଓ ଗୁଣ୍ଡାଗର୍ଦ୍ଦି। ଏବେ ବିଭିନ୍ନ ଦଳର ଚାପ ପରେ ମନ୍ତ୍ରୀ ତୁଷାରକାନ୍ତି ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।